ବାଲେଶ୍ୱର ଜିଲ୍ଲା ନୀଳଗିରି ବସ୍ ଷ୍ଟାଣ୍ଡ ପାଖରେ ଆଜି ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂତନ ଶାଖାର ଉଦ୍ଘାଟନ ହୋଇଅଛି। ଏହି କାର୍ଯ୍ୟକ୍ରମକୁ ବାଲେଶ୍ୱରର ମାନ୍ୟବର ସାଂସଦ ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଫିତା କାଟି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭୁବନେଶ୍ୱରର ବ୍ୟାଙ୍କ ଅଫ୍ ଇଣ୍ଡିଆର ଜେନେରାଲ ମ୍ୟାନେଜର ବିକାଶ କ୍ରିଷ୍ଣା, ବାରିପଦାର ଜେନେରାଲ ମ୍ୟାନେଜର ରମେଶ ଚନ୍ଦ୍ର ଦାସ, ବ୍ୟାଙ୍କ ଅଫ୍ ଇଣ୍ଡିଆର ସାଧାରଣ ସମ୍ପାଦକ କମଲଜିତ ମହାପାତ୍ର, ବ୍ୟାଙ୍କର ଶାଖା ମ୍ୟାନେଜର ଫ୍ରାନ୍ସ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ବ୍ୟାଙ୍କର ସମସ୍ତ ସୁବିଧା ସୁଯୋଗ ବିଷୟରେ ନୀଳଗିରିବାସୀ କିପରି ଉପକୃତ ହୋଇପାରିବେ ମତବ୍ୟକ୍ତ କରିଥିଲେ। ପ୍ରଥମ ଦିନ 1 କୋଟି ଟଙ୍କାର କାରବାର ହୋଇଥିବାର ଜଣାପଡ଼ିଛି। ତତ୍ସହିତ 60 ଲକ୍ଷରୁ ଊର୍ଦ୍ଧ୍ୱ ଋଣ ରାଶି ଲୋକମାନଙ୍କୁ ଯୋଗାଇ ଦିଆଯାଇଛି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଅଧିକାରୀ ସଂଘର ଡିଜିଏସ୍ ଭବାନୀ ଶଙ୍କର ସାମଲ ସଭାପତିତ୍ୱ କରିଥିଲେ ଓ ଶାଖା ପ୍ରବନ୍ଧକ ଶ୍ରୀଯୁକ୍ତ ବେହେରା ନୂତନ ବ୍ୟାଙ୍କ ଗ୍ରାହକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୌମ୍ୟରଞ୍ଜନ ଭଳଙ୍କ ସହିତ ରାକେଶ କୁମାର ମହାନ୍ତି, ସ୍ୱର୍ଣ୍ଣଚୂଡ଼ ଲାଇଭ୍।